ମୁଁ ଗୋଟିଏ ଜିନିଷ କହୁଛି, ଗୋଟିଏ ଲୋକ ଆମ ଓଡ଼ିଶାର, ସେ ବସ୍ତିରୁ ହେଉ ବା ଗାଁ ଗଣ୍ଡାରୁ ହେଉ ବା ମାଳ ଅଞ୍ଚଳରୁ ହେଉ, ଯେତେବେଳେ ଆସୁଛି ପ୍ରଥମେ ସେ ତା'ର ଜନତା ହସ୍ପିଟାଲ ମାନେ PHCକୁ ଯାଉଛି, ଯଦି ଅଧିକା ପଇସା ଅଛି ସେ ସେଣ୍ଟ୍ରାଲ ହସ୍ପିଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମ୍ସକୁ ଯାଉଛି, ନହେଲେ ଯଦି ତା'ର ପାଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ କି ଅନ୍ୟ ସ୍ୱାସ୍ଥ୍ୟ ଯୋଜନା ହେଉ ବା ହେଲ୍ଥ ଇନ୍ସୁରାନ୍ସ ହେଉ, ତାହେଲେ ସେ ଯାଇପାରୁଛି ଯେ ଗୋଟେ ବଡ଼ ପବ୍ଲିକ ସେକ୍ଟର ହସ୍ପିଟାଲ ବା ଇଏ ହସ୍ପିଟାଲକୁ ଯିବା ପାଇଁ, କିନ୍ତୁ କର୍ପୋରେଟ ହସ୍ପିଟାଲକୁ ଯିବା ପାଇଁ, କିନ୍ତୁ ସେଠିକି ଯିବାକୁ ହେଲେ ପକେଟରେ ପଇସା ଦରକାର, ଯେଉଁ ପଇସାଟି କେବଳ ଦେଇଦେଉଛି, ଯଦି ଲାଞ୍ଚ ଦେଉଛି ମାନେ ହେଲ୍ଥ ଇନ୍ସୁରାନ୍ସ ଦେଉଛି ବା ଲାଞ୍ଚ ଦେଉଛି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଦେଉଛି ବା ଲାଞ୍ଚ ଦେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା ଦେଉଛି, ତାହେଲେ ସେ ଗୋଟେ ସକ୍ଷମ ହେଉଛି ଗୋଟେ ସ୍ୱାସ୍ଥ୍ୟ ଯୋଜନା ପାଇବା ପାଇଁ। କିନ୍ତୁ ଛୋଟ ଛୋଟ ଜିନିଷ ଯେଉଁଟାକି ଆମର ଛୁଆମାନଙ୍କ ପାଇଁ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ, ଯେଉଁଟାକି ଗାଁ ଗଣ୍ଡାର ମାଳ ଅଞ୍ଚଳର କି ବସ୍ତି ଅଞ୍ଚଳର କି ବି ଟାଉନ୍ ଅଞ୍ଚଳର ଲୋକ ଛୁଆ ପାଇପାରୁନାହାନ୍ତି, ଛୋଟିଆ ଛୋଟିଆ ଜିନିଷ, ଛୁଆ ଜନ୍ମ ହେଲା କିଣି ସାଙ୍ଗେ ସାଙ୍ଗେ ଯାଇ ଅଧଘଣ୍ଟା ଭିତରେ ମା' କ୍ଷୀର ଖୋଇବା ଦରକାର, ସେଇଟା କୌଣସି ପବ୍ଲିକ ସେକ୍ଟର ହସ୍ପିଟାଲ ହେଉନି, କୌଣସି ପ୍ରାଇଭେଟ ହସ୍ପିଟାଲ ହେଉନି, କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହସ୍ପିଟାଲ ହେଉନି, ତାକୁ ସାଙ୍ଗେ ସାଙ୍ଗେ ଡବା କ୍ଷୀରର ଦିଆଯାଉଛି, ଯେଉଁଠିକି IMS ଆକ୍ ମନା କରିଛି ଡବା କ୍ଷୀର ଦେବନି କି ବୋତଲ ଦେବନି। ଏ ଜିନିଷ ଛୋଟିଆ ଜିନିଷ ପାଇଁ କୌଣସି ଜାଗାରେ ଉଦ୍ୟମ କରାଯାଉ ନାହିଁ। ଏକ ଦୁଇ, ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ ସେମାନେ ପୁରା ଅଛୁଆଁ ହିଁ ରହିଯାଉଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି, ଯଦିଓ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଅଛି ତାଙ୍କୁ ଚିହ୍ନଟ କରିବା ପାଇଁ। ଦୁଃଖର ଜିନିଷ, 75 ବର୍ଷ ପରେ ମଧ୍ୟ ଦିବ୍ୟାଙ୍ଗ ଛୁଆମାନେ ଜଣାଯାଉନାହାନ୍ତି, ତାଙ୍କର ଥଇଥାନ ହେଉନି କି ତାଙ୍କୁ କୌଣସି ସ୍ୱାସ୍ଥ୍ୟ ଯୋଜନା ପହଞ୍ଚି ପାରୁନାହିଁ। ତେଣୁ ଏ ଜାଗାରେ ଆପଣମାନଙ୍କୁ ମୁଁ ପଚାରିବି, ଯେଉଁ ଲୋକ ପକେଟରେ ପଇସା ନାହିଁ ସେ ଖାଇବାକୁ ପାଉନାହିଁ, ସେ ଔଷଧ କିଣିବ କେମିତି? ଯଦି ଯିବ 300 ଲୋକଙ୍କ ପଛରେ ଛିଡ଼ା ହୋଇ ଧାଡ଼ି ବାନ୍ଧି ଜନତା ହସ୍ପିଟାଲରେ ଚିକିତ୍ସା ପାଇବ କେମିତି? କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏମ୍ସକୁ ଗଲେ ଧାଡ଼ି ବାନ୍ଧିକି ରହିବ କିମ୍ବା ବାହାରେ ମଶାରୀ ଟାଙ୍ଗିକି ଶୋଇବ ଏବଂ ସେଠୁ ତଳୁ ସକାଳୁ ଆସିକି ଆଉଟର୍ ଟିକେଟ୍ କରିବ କେମିତି? ନା ଯେଉଁ ଲାଞ୍ଚ ନେଇ ବିଭିନ୍ନ ଜାଗାର ସ୍ୱାସ୍ଥ୍ୟ ଯୋଜନାରୁ ସେଠି ଚିକିତ୍ସା ସୁବିଧା ପାଇବ, ସେ ଜାଗାରେ ଆମେ କ'ଣ କ'ଣ ସୁବିଧା? ରିଆଲିଟି ଥିଲା ଯେଉଁ ସାର୍ କହୁଛନ୍ତି, ସାର୍ ତ ବହୁତ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ସାର୍ଙ୍କର କାଫି ଏକ୍ସପିରିଏନ୍ସ ବି ଅଛି। ରିଆଲିଟି ଲଟ୍ ଅଫ୍ ପୁଅର୍ ପିପୁଲ୍ କମ୍ ଟୁ ମି ସମ୍ ହସ୍ପିଟାଲ ନାଓ, ଆଇ ସେ ହ୍ୱାଇ ଡୋଣ୍ଟ ୟୁ ଗୋ ଟୁ ଏମ୍ସ, ସାର୍ ମେ 3 ଘଣ୍ଟା ଖଡ଼ା ନେଇ ସକତ। ଇଫ୍ ଏ ପର୍ସନ୍ ହୁ ହାଜ୍ ନୋ ମନି କ୍ୟାନଟ୍ ଷ୍ଟାଣ୍ଡ ଫର 3 ଆୱର୍ସ, ଡୁ ଥିଙ୍କ୍ ଇଜ୍ ଜଷ୍ଟିଫାଏଡ୍? ହି ହାଜ୍ ନୋ ମନି ଇନ୍ ଦ ପକେଟ୍ ଆଣ୍ଡ ହି ସେ ଆଇ କ୍ୟାନଟ୍ ଷ୍ଟାଣ୍ଡ ଫର କ୍ୟୁ। ଗଭର୍ଣ୍ଣମେଣ୍ଟ ହାଜ୍ ମେଡ୍ ଦ ହସ୍ପିଟାଲ ଉଇଫ୍ ଏ ଗୁଡ୍ ହସ୍ପିଟାଲ, ଦେର୍ ମୋର୍ ପେସେଣ୍ଟ, ଦେର୍ ଇଜ୍ ମୋର୍ କ୍ୟୁ। ହୁଏନ୍ ଆଇ ୱାଜ୍ ଏ ଏମ୍ ଏ ଷ୍ଟୁଡେଣ୍ଟ, 45 ଇୟର୍ MCA ଷ୍ଟୁଡେଣ୍ଟ, ନ୍ୟୁରୋସର୍ଜରି ଟ୍ରେନିଂ, late 70s, ଦ ୱେଟିଂ ଲିଷ୍ଟ ୱାର 3 ମନ୍ଥସ୍ ଆଣ୍ଡ ୱି ଆର୍ ଅପରେଟିଂ 500 ଅପରେସନ୍ ଇନ୍ 85, ୱି ଆର୍ ଅପରେଟିଂ 1500 ଅପରେସନ୍, 6 ମନ୍ଥସ୍ ୱେଟିଂ ଲିଷ୍ଟ ଆଣ୍ଡ 2017 ୱେନ୍ ଆର୍ ଲେଫ୍ଟ ୱି ଆର୍ ଡୁଇଂ 7000 ନ୍ୟୁରୋସର୍ଜରି ଅପରେସନ୍ ଆଣ୍ଡ 4 ଇୟର୍ସ ୱେଟିଂ ଲିଷ୍ଟ। ସୋ ହ୍ୱେର୍ ଇଜ୍ ଦ ଥିଙ୍ଗ୍ସ ହାଭ୍ ଗନ୍ ରଙ୍ଗ? ମୋର୍ ୟୁ ଡୁ, ମୋର୍ ଇଜ୍ ଦ ଡିମାଣ୍ଡ, ଲଙ୍ଗ୍ ଇଜ୍ ଦ କ୍ୟୁ। ଓକେ, ଇଜ୍ ନଟ୍ କରେକ୍ଟ?